ଯଦି ଉଠା ଦୋକାନୀଙ୍କ ଠୁ ଆଦାୟ ହେବ ୟୁଜର୍ସ ଫି, ପରୋକ୍ଷରେ ଫି ଦ୍ୱାରା ସେମାନଙ୍କୁ ସୁବିଧା ସୁଯୋଗ ଦିଆଯିବ। ସିଏମ୍ସି କାଉନସିଲ୍ ମିଟିଂରେ କିଛି ଏଭଳି ନିଷ୍ପତ୍ତି ନିଆଯାଉଛି। ଏନେଇ ସୂଚନା ଦେଉଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। ବର୍ଷାକୁ ଦୃଷ୍ଟିରେ ରଖି ମହାନଗର ନିଗମର ସବୁ ଇଞ୍ଜିନିୟରଙ୍କର ଛୁଟି ବାତିଲ କରାଯାଇଛି। ସେପରି ରାସ୍ତାରୁ ବୁଲା ଗାଈଗୋରୁ, ଷଣ୍ଢ, କୁକୁରଙ୍କୁ ହଟେଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି ସିଏମ୍ସି। ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମହାନଗର ନିଗମର ସବୁ ଇଞ୍ଜିନିୟରଙ୍କର ଛୁଟିକୁ ବାତିଲ କରାଯାଉଛି। କଟକ ସହରରେ ରାସ୍ତାରେ ବୁଲା ଗାଈ ଗୋରୁ ରହିବେ ନାହିଁ। ସିଏମ୍ସି କାଉନସିଲ ବୈଠକ ପରେ କଟକ ମେୟରଙ୍କର ଇଏ ହେଉଛି ବଡ଼ ସୂଚନା। ଯଦି ଉଠା ଦୋକାନୀଙ୍କ ଠାରୁ ଏଣିକି ୟୁଜର୍ସ ଫି ଆଦାୟ କରାଯିବ। ଓଡ଼ିଶାର ପ୍ରମୁଖ ଜାଗା, ହଜାର ବର୍ଷର ସହର, ପୁରୁଣା ରାଜଧାନୀ କଟକ, ତାହାର ଶାସନ ପ୍ରଶାସନ ବ୍ୟବସ୍ଥା, ମହାନଗର ନିଗମର ପ୍ରମୁଖ ଭୂମିକା ଅଛି। ଆମେ କେତେ ଆକୁ ସ୍ୱଚ୍ଛ ସହର ଭାବରେ ଏବଂ ଗ୍ରୀନ ସହର ଭାବରେ ଏବଂ ଯାହାକୁ କୁହାଯାଉଛି କ୍ଲିନ, ଯାହାକୁ ହେଉଛି ପୁରା ସ୍ୱଚ୍ଛତା ଅଗ୍ରାଧିକାର ଦେଇ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଓଡ଼ିଶାରେ କୋଉ ନଜିର ପାଇବେନି, ତିନି ଦିନ କାଉନସିଲ କରୁଛୁ, ଥ୍ରୀ ଡେଜ୍ ଗୋଟିଏ ଦିନ କାଉନସିଲ ହୁଏ, ଆମେ ତିନି ଦିନ କାଉନସିଲ ଏଥିରେ କରୁଛୁ। ମାନେ ଅଧିକ ସମୟ ଡିଭାଇଡ୍ କରୁଛୁ ଦୁଇଟା ପାର୍ଟରେ, 31 ପୁଣି 31 ରୁ 59, 3 ଘଣ୍ଟା 4 ଘଣ୍ଟା ଲେଖା ସବୁ କର୍ପୋରେଟ ମାନେ ପାର୍ଟିସିପେଟ କରୁଛନ୍ତି ତାଙ୍କ ସମସ୍ୟା, ଏବଂ ତାଙ୍କୁ କମିଶନଠୁ ଆରମ୍ଭ କରି ସିଟିଜେନ୍ଠୁ ଆରମ୍ଭ କରି ସବୁ ଅଧିକାରୀ ଉପସ୍ଥିତ ରହୁଛନ୍ତି। ଏବଂ ଆମେ କଠୋର ପଦକ୍ଷେପ ନେଇଛୁ, କୌଣସି ଅଧିକାରୀ ଇଞ୍ଜିନିୟରିଂ ସେକ୍ସନ ବିଶେଷ କରି ବର୍ଷା ଦିନରେ ଆଜି ଦିନଠୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ କଟକରେ ରହିବାକୁ ଚେଷ୍ଟା କରିବେ ଏବଂ ଛୁଟି ନେଇପାରିବେ ନାହିଁ। କେବଳ ହେଲ୍ଥ ଗ୍ରାଉଣ୍ଡ ଛଡ଼ା ସମସ୍ତେ ଅବସ୍ଥାକୁ ଅନୁଧ୍ୟାନ କରିବେ ଏବଂ ଆକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବେ।